ସାରା ଜୀବନ ଆମେ ଗୋଟିଏ ଭୁଲ ଧାରଣାରେ ବଞ୍ଚିଥାଉ। ଆମେ ଭାବୁ ପିଲାମାନେ ଆମ ଉପଦେଶ ଶୁଣି ମଣିଷ ହୁଅନ୍ତି। କିନ୍ତୁ କଡ଼ା ସତ କଥା ହେଉଛି, ପିଲା କେବେ ଆପଣଙ୍କର ମୁହଁର ଭାଷଣ ଶୁଣି ଶିଖେ ନାହିଁ। ସେ ଆଖି ଆଗରେ ଆପଣଙ୍କର ଆଚରଣକୁ ଦେଖି ନିଜ ଭିତରେ ସାଇତି ରଖେ। ଯେଉଁ ବାପା ମା ଦିନେ ନିଜ ସୁଖ ଶାନ୍ତି ଜଳାଞ୍ଜଳି ଦେଇ ଆପଣଙ୍କୁ ଚାଲିବା ଶିଖାଇଥିଲେ, ଆଜି ସେମାନଙ୍କର ଟିକେ ଥରୁଥିବା ହାତ ଆଉ ଧୀର ପାଦ ଆପଣଙ୍କ ପାଇଁ ବୋଝ ପାଲଟି ଗଲା ନା? ଆଜି ଆପଣ ସେମାନଙ୍କୁ ଯେଉଁ ଉଚ୍ଚ ସ୍ୱରରେ ଉତ୍ତର ଦେଉଛନ୍ତି, ଯେଉଁ ବିରକ୍ତିରେ ମୁହଁ ଫେରାଇ ନେଉଛନ୍ତି, ପାଖରେ ଛିଡ଼ା ହୋଇଥିବା ଆପଣଙ୍କର ସନ୍ତାନ ତାକୁ ନୀରବରେ ନିଜ ଭବିଷ୍ୟତର ଅଭ୍ୟାସ ବନେଇ ସାରିଲାଣି। ମନେ ରଖନ୍ତୁ, ଆପଣଙ୍କର ପିଲା ଆପଣଙ୍କୁ ଯେମିତି ଦେଖୁଛି, କାଲି ଠିକ୍ ସେମିତି ହିଁ ଫେରାଇବ। ଆଜି ଆପଣ ବାପା ମାଙ୍କୁ ଅବହେଳାର ଏକାକୀପଣ ଦେଉଛନ୍ତି ନା ପ୍ରେମର ସମ୍ମାନ? କାରଣ ଏ ସଂସାର ଏକ ବଡ଼ ଦର୍ପଣ। ଯାହା ଆଜି ଆପଣ ବାପା ମାଙ୍କୁ ଦେଖାଉଛନ୍ତି, କାଲି ଆପଣଙ୍କର ବାର୍ଦ୍ଧକ୍ୟରେ ଆପଣଙ୍କର ପିଲାମାନେ ଆପଣଙ୍କୁ ସୁଧ ସହିତ ସେଇଆ ହିଁ ଫେରାଇବେ। ସମୟ ବଦଳିଯିବ, କିନ୍ତୁ କର୍ମର ପ୍ରତିଫଳନ କେବେ ବଦଳିବ ନାହିଁ। ଜୟ ଜଗନ୍ନାଥ।